ଜେଲି ଆଇଟମ୍ ଅଛି ଆଣ୍ଡ 160 ପିସ୍ ଅଛି ଗୋଟେ ଗୋଟେ ଡବାର କଷ୍ଟ ହେଉଛି 95 ହେଲା ଏ ଯେଉଁ ଚକୋଲେଟ୍ ଅଛି 160 ପିସ୍ ଅଛି ଡବାର କଷ୍ଟ ହେଉଛି 93 ହେଲା ଏସବୁ ଡବା ଯେଉଁ ଅଛି ଆମର 220 ପିସ୍ ଅଛି ଟଙ୍କା କେ ଚକୋଲେଟ୍ଟା ଇଏ ହେଉଛି 120 ଟଙ୍କା ଏ ଯେଉଁ ଗିଫ୍ଟ ବକ୍ସ ଯାକ ଅଛି ଏଇଟା ହେଉଛି 78 ରୁପିସ୍ ଏ ଯେଉଁ ଲଲିପପ୍ ଅଛି ଇଏ ହେଉଛି 130 ଟଙ୍କାରେ 50 ପିସ୍ ଅଛି ଗୋଟେ ପିସ୍ 5 ଟଙ୍କା ହିସାବରେ 250 ଟଙ୍କା ବିକା ହେବ ଆର ଗୋଟେ ଗୋଟେ ଡବାରେ 50 ପିସ୍ ଅଛି ଡବା କଷ୍ଟ ହେଉଛି 130 ଟଙ୍କା ଏ ଯେଉଁ କାଜୁ ଆମଣ୍ଡ ପିସ୍ତା ଏସବୁ ଲେଖା ହେଇଛି ଇକ୍ଲେର୍ ଲେଖା ହେଇଛି ସବୁ ଜିନିଷ ଗୋଟେ ଜିନିଷ ଦେଖାଇ ଦେଉଛି ଆପଣ ଦେଖିଲେ ଦେଖାଇ ଦେବେ ଇଏ ହେଉଛି ଆମଣ୍ଡ ଇଏ ହେଉଛି ପିସ୍ତା ଇଏ ହେଉଛି କାଜୁ ଇଏ ଦେଖନ୍ତୁ କେସର ଇଏ ହେଉଛି ଫ୍ରୁଟ୍ ଫ୍ୟାଣ୍ଟାସି ଇଏ ହେଉଛି ମିଲ୍କ ଇକ୍ଲେର୍ ଇଏ ହେଉଛି ଇକ୍ଲେର୍ ଷ୍ଟ୍ରବେରୀ ଇଏ ହେଉଛି ଇକ୍ଲେର୍ କ୍ଲାସିକ୍ ଇଏ ହେଉଛି ଇକ୍ଲେର୍ ଇଲାଇଚି ଚକୋଲେଟ୍ ଫ୍ଲେଭର ଇଏ ହେଉଛି ପାନ୍ ଫ୍ଲେଭର ଇଏ ହେଉଛି କେସର ଫ୍ଲେଭର ଏମିତି ସବୁ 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 ପ୍ରକାର ଭେରାଇଟି ଅଛି ଏସବୁ ଜିନିଷ 61 ରୁପିସ୍ ହେଲା ଏସବୁ ଜିନିଷ ଅଛି 2 ଟଙ୍କା ଚକୋଲେଟ୍ ଦିଆଯାଏ ଦେଖନ୍ତୁ 2 ଟଙ୍କା ଚକୋଲେଟ୍ ଏସବୁ ଜିନିଷ ଅଛି ଆଇଟମ୍ ସବୁ ଆର୍ କଷ୍ଟ ହେଉଛି 132 ଟଙ୍କା ଆର୍ MRP ଅଛି 250 ଟଙ୍କା ତାକୁ ଧରି ଗୋଟେ ପ୍ୟାକେଟ୍କୁ 50 ଟଙ୍କା 60 ଟଙ୍କା ରଖିଲେ ଆପଣ ଦୋକାନବାଲା ଦେଲେ ବି ସେମାନେ ବି ନେବେ ସଫ୍ରନ୍ ଏ ହେଉଛି ଡ୍ରାଏ ଫ୍ରୁଟ୍ ଏ ହେଉଛି ଡେଟ୍ସ ଏ ହେଉଛି ଇଲାଇଚି ହେଲା ଏଠି ଭେରାଇଟି ଆମ ପାଖରେ ଅଛି ଭିତରେ ବି ଷ୍ଟକ୍ ବହୁତ ଅଛି ଷ୍ଟକ୍ ଆମେ ଦେଖେଇବୁ ଭିଡ଼ିଓରେ ହାଇ ହ୍ୟାଲୋ ନମସ୍କାର ମୁଁ ସତ୍ୟବ୍ରତ ମଲ୍ଲିକ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଓଡ଼ିଶାଜ ବେଷ୍ଟ ବିଜନେସ୍ ସାଇଡ଼୍ ଆଜି ମୁଁ ଆସିଛି ବରହମପୁର ଯାହାକି ମୋ ନିଜ ଘରଠାରୁ 300 କିଲୋମିଟର ଦୂରରେ ଅବସ୍ଥିତ ଏହି କମ୍ପାନୀକୁ ମୁଁ କାହିଁକି ଆସିଛି ଆପଣମାନଙ୍କ ପାଇଁ ମୁଁ ଗୋଟେ ଶାନଦାର ବିଜନେସ୍ ଆଇଡ଼ିଆ ନେଇକି ଆସିଛି ଯେଉଁ ବିଜନେସ୍କି ଆପଣମାନେ ଯଦି ଚାହିଁବେ ମାତ୍ର 61 ଟଙ୍କାରୁ ଆପଣମାନେ ଏହି ପ୍ରଡ଼କ୍ଟ କିଣି ବ୍ୟବସାୟ ଆରମ୍ଭ କରିପାରିବେ ପ୍ରଡ଼କ୍ଟ କ'ଣ ଏବଂ ଏହି ବିଜନେସ୍କୁ ଆପଣମାନେ କିପରି କରିପାରିବେ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନେ ଯଦି ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବିଜନେସ୍ ରିଲେଟେଡ଼୍ ସବୁ ଜିନିଷ ଆପଣ ଜାଣିପାରିବେ ଏବଂ ଆପଣମାନେ ଏହି ବିଜନେସ୍ କିପରି କରିପାରିବେ ତାହା ମଧ୍ୟ ଆପଣମାନେ ଜାଣିକି ବ୍ୟବସାୟ କରିପାରିବେ ଚାଲନ୍ତୁ ମୁଁ ପ୍ରଥମେ କମ୍ପାନୀ ଓନର୍ଙ୍କ ସହିତ ଆମେ ପରିଚୟ ଜାଣିବା ଏବଂ ଏହି କମ୍ପାନୀକୁ ଆପଣମାନେ କିପରି ଆସିପାରିବେ ଏବଂ କେତେ ଟଙ୍କାରେ ପ୍ରଡ଼କ୍ଟ କିଣି ବ୍ୟବସାୟ କରିବେ ଏବଂ ପ୍ରଡ଼କ୍ଟ କ'ଣ କ'ଣ ରହିଛି ତାର କ୍ୱାଲିଟି କ'ଣ ରହିଛି ସବୁ ଜିନିଷ ଆମେ କମ୍ପାନୀଙ୍କ ଓନର୍ଙ୍କ ଠାରୁ ଜାଣିବା ନମସ୍କାର ମୋ ନାଁ ହେଉଛି ରବିନାରାୟଣ ସାବତ ଆମର କମ୍ପାନୀ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍ ଆମର ଅଫିସ୍ ଆଡ୍ରେସ୍ ହେଉଛି ବରହମପୁର ଗେଟ୍ ବଜାର ଲୋଚାପଡ଼ା କାଳିମନ୍ଦିର ପାଖରେ ଆଜି ଆମେ ଗୋଟେ ଭିଡ଼ିଓ ଆଣିଛୁ ଚକୋଲେଟ୍ ଉପରେ ଆଗରୁ ମୁଁ ମଧ୍ୟ 3-4 ଭିଡ଼ିଓ ଦେଇଛି ୟୁଟ୍ୟୁବ୍ରେ ଆମର ଇଏ କୋଲ୍ଡ ଡ୍ରିଙ୍କ ମ୍ୟାନୁଫ୍ୟାକ୍ଚର୍ ଉପରେ କୋଲ୍ଡ ଡ୍ରିଙ୍କ ମ୍ୟାନୁଫ୍ୟାକ୍ଚର୍ ମେସିନ୍ ଆମର ବନାହେଉଛି ସେ ମେସିନ୍ ମଧ୍ୟ ଅଲ୍ ଓଡ଼ିଶା ଅଲରେଡ଼ି ଆମେ କଭର୍ କରିସାରିଛୁ 95% ଏରିଆ ଓଡ଼ିଶାରେ ଆମେ କଭର୍ କରିଦେଇଛୁ ସମସ୍ତେ ମେସିନ୍ ଲଗାଇଛନ୍ତି ସମସ୍ତେ ସାଟିସ୍ଫାଏଡ଼୍ ଅଛନ୍ତି ଆଉ ସମସ୍ତେ 2 ପଇସା ଭଲ କମାଉଛନ୍ତି ପର୍ ଡେ 3,035 ଡେଲି ସମସ୍ତେ କମାଉଛନ୍ତି ଯେଉଁମାନେ ମେସିନ୍ ଲଗାଇଛନ୍ତି ସେମାନେ ଆମର ଚକୋଲେଟ୍ ସବୁ ନେଉଛନ୍ତି ଅଲରେଡ଼ି ଏଇଟା ଆମର ଚକୋଲେଟ୍ ହେଉଛି ଆମର ଏଇଟା ଗୋଟେ କମ୍ପାନୀ କ୍ରିଷ୍ଟାଲ୍ର ଇକ୍ଲେର୍ କମ୍ପାନୀ ସେ ହେଉଛି ଇଣ୍ଡିଆର ଗୋଟେ ବ୍ରାଣ୍ଡ କମ୍ପାନୀ ହେଲା ଆର ମାର୍ଜିନ୍ ବି ବହୁତ ଭଲ ଅଛି କ୍ୱାଲିଟି ବି ଜୋରଦାର ଅଛି କ୍ୱାଲିଟି ଥରେ ଆପଣ ଚାଖିଲେ ଜାଣିବେ ଯେ କେଉଁ ପ୍ରକାର କ୍ୱାଲିଟି ଅଛି ଆମର ପ୍ରାଇସ୍ ବି ବହୁତ କମ୍ ଅଛି ଦେଖନ୍ତୁ ଆପଣ ଆମର ଯେମିତି ଅଛି ଏଠି କାଜୁ ଦେଖନ୍ତୁ ଏଠି କାଜୁ ଇଏ ହେଉଛି ପିସ୍ତା ଇଏ ହେଉଛି ଆଲମଣ୍ଡ ଇଏ ହେଉଛି ଡ୍ରାଏ ଫ୍ରୁଟ୍ ଇଏ ହେଉଛି ହନି ଇଏ ହେଉଛି ମିଲ୍କ ଇକ୍ଲେର୍ ଇଏ ହେଉଛି ସେଫ୍ରନ୍ ଇଏ ହେଉଛି ଡ୍ରାଏ ଫ୍ରୁଟ୍ ଇଏ ହେଉଛି ଅଞ୍ଜିର ଏ ଟାଇପ୍ର ଆମ ଭେରାଇଟି ବହୁତ ଭେରାଇଟି ଅଛି ଏସବୁ ଜେଲି ଆଇଟମ୍ ଅଛି ଜେଲିର ବି 4 ଆଇଟମ୍ ଅଛି ଇମିଲି ଅଛି ଷ୍ଟ୍ରବେରୀ ଅଛି ଜାମି ଅଛି ବହୁତ ଭେରାଇଟି ଅଛି ପ୍ଲସ୍ ଏ ଟାଇପ୍ର ଗିଫ୍ଟ ବକ୍ସ ବି ଅଛି ପ୍ଲସ୍ ଇଏ ଏ ଟାଇପ୍ର ଲଲିପପ୍ ବି ଅଛି 5 ଟଙ୍କା ବାଲା ଆଇଲେ ମାର୍ଜିନ୍ ବି ଆମର ବହୁତ ରହୁଛି ଗୋଟେ ଗୋଟେ ପ୍ୟାକେଟ୍ କଷ୍ଟ ହେଉଛି ଇଏ ହେଉଛି 61 ଟଙ୍କା 100 ପିସ୍ ଥାଉଛି ଇଏ ହେଉଛି 90 ଟଙ୍କା 160 ପିସ୍ ଥାଉଛି ଇଏ ହେଉଛି 120 ଟଙ୍କା 220 ପିସ୍ ଥାଉଛି କିନ୍ତୁ ଏଭରେଜ୍ ଦେଖିବାକୁ ଗଲେ ଆମେ ଗୋଟେ ଡବା ପିଛା ଗୋଟେ ହୋଲସେଲର୍କୁ 40 ଟଙ୍କାରୁ 50 ଟଙ୍କା ମାର୍ଜିନ୍ ରହୁଛି ଗୋଟେ ହୋଲସେଲର୍ ଯଦି ଆମଠୁ ମିନିମମ୍ ସେ କିଣିବ ମିନିମମ୍ 7,000 ଟଙ୍କା ତଳକୁ ଆମେ ଅର୍ଡ଼ର୍ ରଖୁନୁ ଯଦି ନିଜେ ଆସି ନେବ ସେ ଗୋଟେ ପ୍ୟାକେଟ୍ ବି ନେଇପାରିବ ଯଦି ସେ ଆମେ ବସ୍ରେ ପଠାଇବୁ 7,000 ତଳକୁ ଆମେ ପଠାଇବୁନୁ 7,000 ଟଙ୍କା ତାକୁ ପାଖାପାଖି 70-80 ପ୍ୟାକେଟ୍ ଜିନିଷ ପଳାଇବ ଗୋଟେ ପ୍ୟାକେଟ୍ ପିଛା ତାକୁ ମାର୍ଜିନ୍ ରହିବ 40 ଟଙ୍କାରୁ 50 ଟଙ୍କା କୋକ୍ ପ୍ୟାକେଟ୍ 20 ଟଙ୍କା ବି ରହିବ ଏଭରେଜ୍ଲି ତାକୁ 30 ଟଙ୍କାରୁ 35 ଟଙ୍କା ଆସିବ ଦିନକୁ ଯଦି 100 ପ୍ୟାକେଟ୍ ବିକୁଛି ତାହେଲେ ତାକୁ 3,035 ଟଙ୍କା ଇନକମ୍ 100 ପ୍ୟାକେଟ୍ ବିକିବା ପାଇଁ ତାଙ୍କୁ କମସେ କମ୍ 20ଟା ଦୋକାନ ଟଚ୍ କରିବାକୁ ପଡ଼ିବ ଗୋଟେ ଦୋକାନ ଟଚ୍ କଲେ ମିନ୍ସ ସେ 4-5 ଭେରାଇଟି 4-5 ପ୍ୟାକେଟ୍ ନେଇଯିବ 20ଟା ଦୋକାନ ଟଚ୍ କରୁଛନ୍ତି ମିନ୍ସ ତା 100 ପ୍ୟାକେଟ୍ ଆରାମସେ ସରିଯିବ ଗୋଟେ 3 ଘଣ୍ଟା ଯଦି ଆମେ କଷ୍ଟ ପଡ଼ିବା ତାହେଲେ ଆମର 100 ପ୍ୟାକେଟ୍ ଇଜିଲି ସରିଯାଉଛି 100 ପ୍ୟାକେଟ୍ ସରିଲା ମିନ୍ସ ମାସକୁ ଆମେ 90,000 ଲକ୍ଷେ ଆରାମସେ କମାଇ ପାରିବା
कौन कौन भेरायटी अच्छी देखो सब प्रकार भेरायटी आम पाखे अच्छी देखो वीडियो सब जेली आइटम अच्छी एंड 160 पीस अच्छी गोटे गोटे डबार कॉस्ट होची 95 है ये चॉकलेट अच्छी 160 पीस अच्छी डबार कॉस्ट होची 93 है यह सब डबा जो अच्छी 220 पीस अच्छी टंका खे चॉकलेटा ये 120 टंका ये जो गिफ्ट बॉक्स टाक अच्छे 78 रुपीस ये जो ललीपॉप अच्छी ये 130 टंका रे 50 पीस अच्छी गोटे पीस 5 टंका हिसाब से 250 टंका बिका हेबो आर गोटे गोटे डबार 50 पीस अच्छी डबा कॉस्ट होची 130 टंका ये जो काजू आमंड पिस्ता सब लिखाई है इक्लेयर लिखाई है सब जिन देख गोटे जिन देखा दूसरे आपको देखे देखिए ये हूँ आलमंड ये हूँ पिस्ता ये हूँ काजू ये देखते केसर ये हूँ फ्रूट फैंटासी ये हूँ मिल्क इक्लेयर ये हूँ इक्लेयर स्ट्रॉबेरी ये हूँ इक्लेयर क्लासिक ये हूँ इक्लेयर इलायची चॉकलेट फ्लेवर ये हूँ पान फ्लेवर ये हूँ केसर फ्लेवर इनकी सब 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 प्रकार भेरायटी अच्छी ये सब जिन 61 रुपीस है ये सब जिन अच्छे दि टाइम चॉकलेट जाए जाए देखो दि टाइम चॉकलेट सब जिन अच्छे आइटम सब आर कॉस्ट होती 132 टंका एमआरपी अच्छे 250 टंका ताकू धरी गोटे पैकेट को 50 टंका 60 टंका रखी आप दुकान वाला देने से भी ने सफरन ये ड्राई फ्रूट ये डेट्स ये इलायची चलतु मुझे देखुची मुस्कान एंटरप्राइजेस कंपनी में कैसे चॉकलेट रो स्टॉक रही कहीं बहुत सारा कंपनी रही जो मैंने कि स्टॉक बहुत कम रखी था कंपनी गोटे एमती कंपनी जो कंपनी में बहुत स्टॉक रही आपणकर पूरा 2-3 फ्लोर पूरा माल स्टॉक बहुत रही आपने देखिपर ये जो कंपनी रही बहुत बड़ कंपनी बहुत माल स्टॉक रही आपत देखिपर आपण स्टॉक देखिए जापर थे केल आउट चली कंपनी तेणु ओडिशा सारा ये माल बहुत लोक मैंने अच्छा जो मैंने कि प्रडक्ट कि व्यवसाय करें चाहिए ये प्रडक्ट ये कंपनी किणीपर किसाय करें देखो विभिन्न प्रकार सब स्टक् रही आप देखिपर बहुत भल भल नामी दामी कंपानी ब्रांड कंपानी यह सब चॉकलेट कंपनी स्टक् रही आपड़ी व्यवसाय करने चाहूँ ये कंपनी चॉकलेट किणिकवसाय करें कहीं कंपनी भल भल नामी दामी कंपानी ब्रांडेड भल भल चॉकलेट सब रखा जाए कंपनी बहुत व्यवसायी मैंने अच्छा जो मैंने कि किणिक व्यवसाय करपनी ऑल ओवर ओडिशा माल सप्लाई चली तेणुक आपने चाहिए यह कंपनी प्रडक्ट किणी व्यवसाय करें स्टक् देखिए जापर थे कंपनी केत बड़ के माल स्टक् रही कंपनी में चलतु आउ किसी जिनस कंपनी ओनर ठाकुर जाना जो व्यवसाय करने चाहूँ कितने टाइम इनवेस्ट करके प्रडक्ट को किणी व्यवसाय करें सर देखो मिनिमम तो सी किसी कंडीशन रखा है जब जो पाखक आसी नब से गोटे पैकेट भी नहीं पार दी पैकेट भी नहीं पार आम जब वाई बस पठेबू गोटे पैकेट पठेल ना ताकू पसेब ना आम पसेब तो मिनिमम 7,000 टाइम अर्डर देवे मीनस आम बस पठेबू 7,000 टाइम तार पाखापाखि 70-80 पैकेट आस गोटे पैकेट पिछा मार्जिन रहा है एवरेजली 30 टाँगा कहीं अच्छे 50 टाँगा कहीं अच्छे 40 टाँगा कहीं अच्छे 30 टाँगा कहीं 20 टाँगा भी अच्छे एवरेजली 30 टाँगा मार्जिन रोक से दिनक 100 पैकेट भी बिकुची तो हारहारी 3,000-35,000 टाँग मिल 100 पैकेट बिके बेस डिफिकल्ट करा पड़ोनी अति कम्रे 20 दुकान टच करें गोटे दुकान टच कले मीनस सी 4-5 भेर से नौ 5 भेर ना मीनस आप 20 दुकान 100 पैकेट आपको सरगला 100 पैकेट बिके आपको अति बड़े 2-3 घंटा कष्ट पड़ा पड़ो इनभेस्ट भी बेस ना 7,000 टाँग इनभेस्ट करेंगे मसक पाखापाखि लक्ष टा भी कमे पारे आर मेन हो कौन सीजन ना 12 ही चलो खरा बर्षा शीत सबू ही चलो ही चलो आर डेट एक्सपायरी डेट भी बर्ष रोज मैनुफैक्चर डेट बर्ष रोज किसी खराब हाँ जिन भी ना कौन रिस्क जिन भी ना कि आम भी कौन जो क्वांटिटी लक्ष लक्ष टा जिन आप 10,000 टाँग नि 20,000 टाँग नि जहाँ ने आप चॉइस पाखु आस ना तो आप गोटे डबा ने भी देवी जदि आपल मगोज तो मिनिमम 7,000 टाँग देने पठेबे आमर जो मैंने अलरेडी मशीन लगे कोल्ड ड्रिंक से समस्त नौ नुआ लोक जी नबार अच्छे सी नहीं पार अल ओडा आम सप्लाई दे पार आपसाय करने चाहूँ ये कंपनी सहित जोड़े व्यवसाय करने चाहूँ आप मात्र 7,000 टकर प्रडक्ट किणी व्यवसाय करें जदि आपने कंपनी आसवापी चाहती क्वालिटी जानवाप चाहते आप कंपनी में पहुँची कि आप 61 टकर पैकेट रही गोटे पैकेट किणी आपल हिसाब से क्वाट पर रखिपारे तापर आपने चाहिए व्यवसाय करें जदि आपने 7,000 टकर प्रडक्ट किणी व्यवसाय आरंभ कर कंपनी रो दावा रही है आपखापाखि गोटे मसे आपड़ लक्ष टा पर्यटन आप आराम से इजिली प्रॉफिट इनकम करें व्यवसायटी आपण मैंने
ବର୍ଷକ 12 ମାସ 365 ଦିନ ଆପଣମାନେ ବ୍ୟବସାୟଟି କରିପାରିବେ। ଆପଣମାନେ ଯଦି ପ୍ରତିଦିନ 20ରୁ 25 ଦୋକାନରେ ଆପଣମାନେ ଏହି ପ୍ରଡ଼କ୍ଟକୁ ସେଲ୍ କରୁଛନ୍ତି ପ୍ରତିଦିନ 3,035 ଟଙ୍କା ଆପଣମାନେ ନିଶ୍ଚିତ ରୂପରେ ପ୍ରଫିଟ୍ ଇନକମ୍ କରିପାରିବେ। ଏବଂ ଆପଣମାନେ ଯଦି ନୂତନ ଭାବରେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ଆପଣମାନେ ଯଦି କମ୍ପାନୀ ଆସନ୍ତି କମ୍ପାନୀ ଓନର୍ଙ୍କ ସହିତ ଆପଣମାନେ ମିଟ୍ କରିପାରିବେ। ଆପଣମାନେ କିପରି ଏହି ପ୍ରଡ଼କ୍ଟକୁ ସେଲ୍ କରିବେ କିପରି ସେଲ୍ କଲେ ଆପଣମାନେ କେତେ ପ୍ରଫିଟ୍ ପାଇବେ ସବୁ ଜିନିଷ ଆପଣମାନଙ୍କୁ ଜାଣକାରୀ ଆପଣମାନେ ପାଇପାରିବେ। ଆମର ଆ ସହିତ ଆମର ଅନ୍ୟ ଭେରାଇଟି ଦୁନିଆ ଜିନିଷ ବି ଅଛି, ଆମର କୋଲ୍ଡ ଡ୍ରିଙ୍କ ଜିନିଷ ଅଛି, ଚକୋଲେଟ୍ ଜିନିଷ ଅଛି, ଆମର ଏଇ ଟାଇପ୍ ସ୍ମାର୍ଟ ତାଲା ଅଛି, ବହୁତ ଗିଫ୍ଟ ଜିନିଷ ଅଛି। ଅନ୍ୟ ଭିଡ଼ିଓରେ ଆମେ ସବୁ ଦେଖେଇଛୁ, ସେସବୁ ଭିଡ଼ିଓ ବି ଆପଣ ଦେଖିପାରିବେ ଚ୍ୟାନେଲ୍ରେ। ଆପଣ ଆସିଲେ ବି ସବୁ ଜିନିଷ ଦେଖିପାରିବେ। ଆପଣ ଚକୋଲେଟ୍ ଦରକାର ଅଛି, ଚକୋଲେଟ୍ ଅର୍ଡ଼ର କରିପାରିବେ। ଯଦି ଆଉ କିଛି ଜିନିଷ ଦେଖିବାର ଅଛି ଭିଡ଼ିଓ କଲେ ମୋତେ ସବୁ ଦେଖେଇ ପାରିବୁ। ଏହି କମ୍ପାନୀରେ ବହୁତ ସାରା ଭେରାଇଟି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଏବଂ ଷ୍ଟକ୍ ମଧ୍ୟ ଦେଖିଲେ ପୁରା ଗୋଦାମ ପୁରା ଷ୍ଟକ୍ରେ ଭରା ହୋଇକି ରହିଛି। ଆପଣମାନେ ଯେତେ ଚାହିଁବେ ଯେତେ ଟଙ୍କାର ମାଲ ଚାହିଁବେ ଆପଣମାନେ ସେତେ ଅଧିକ ଟଙ୍କାର ମଧ୍ୟ ମାଲ ଆପଣମାନେ ନେଇପାରିବେ। ଏବଂ ଏଥିରେ ବିଭିନ୍ନ ପ୍ରକାର କ୍ୱାଲିଟି ସହିତ ଆପଣ ଗିଫ୍ଟ ଆଇଟମ୍ ମଧ୍ୟ ରହିଛି। ଯେମିତି ଜଣେ ଚାହିଁବେ ଗିଫ୍ଟ ଦେବା ପାଇଁ ବାର୍ଥଡେ ହୋଇଗଲା ବା ଆପଣଙ୍କର କୌଣସି ମ୍ୟାରେଜ୍ ପାର୍ଟି ହୋଇଗଲା କୌଣସି ଫଙ୍କସନ୍ ହେଲେ ଟାଇପ୍ର ଗିଫ୍ଟ ଆଇଟମ୍ ମଧ୍ୟ ଏସବୁ ରହୁଛି, ଯାହାକୁ ଆପଣମାନେ ନେଇକି ଆପଣମାନେ ଗିଫ୍ଟ ଆଇଟମ୍ ମଧ୍ୟ ଆପଣମାନେ ଦେଇପାରିବେ। ଆପଣମାନେ ଏସବୁ ଯେତେ ପ୍ରକାର ଭେରାଇଟି ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ କେଉଁ ଜାଗାରେ ହିଁ ଆପଣମାନେ ଏତେ ଭେରାଇଟି ଏତେ କ୍ୱାଲିଟିର ମାଲ ଆପଣମାନେ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ପ୍ରଥମେ ଆପଣ କମ୍ପାନୀ ଭିଜିଟ୍ କରନ୍ତୁ ଏବଂ କମ୍ପାନୀର ଏସବୁ ଯେଉଁ ପ୍ରଡ଼କ୍ଟ ଅଛି ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ ପ୍ରଡ଼କ୍ଟ କିଣି ଆପଣମାନେ ବ୍ୟବସାୟ କରିପାରିବେ। ଏବଂ ଆପଣମାନେ ଯଦି ସଠିକ୍ ରୂପରେ ପରିଶ୍ରମ କରନ୍ତି ମାସକୁ ଆପଣମାନେ 100,000 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଆପଣମାନେ ଇନକମ୍ କରିବେ। ଆଶା କରିବି କି ଆପଣମାନଙ୍କୁ ଏଇ ବିଜନେସ୍ ରିଲେଟେଡ଼୍ ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଦୟାକରି ଆପଣମାନେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତି ଦୟାକରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରାଇଦିଅନ୍ତୁ। ଏବଂ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ମାତ୍ରାରେ ସେୟାର କଲେ ଏଇ ଯେଉଁ ବିଜନେସ୍ ରିଲେଟେଡ଼୍ ଭିଡ଼ିଓଟି ରହିଛି ବହୁତ ଲୋକଙ୍କ ପାଖରେ ପହଞ୍ଚିପାରିବେ ଏବଂ ବହୁତ ଲୋକ ଏଥିରେ ରୋଜଗାରକ୍ଷମ ହୋଇପାରିବେ। ଆପଣମାନେ ଯଦି ଏହି କମ୍ପାନୀରୁ ପ୍ରଡ଼କ୍ଟ କିଣି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ଡିସପ୍ଲେରେ ଯେଉଁ ନମ୍ବର ଦିଆଯାଉଛି ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣମାନେ କମ୍ପାନୀରେ ପହଞ୍ଚିପାରିବେ ବା ଆପଣ ବାଇ ଟ୍ରାନ୍ସପୋର୍ଟରେ ଆପଣମାନେ ମାଲ୍ ମଧ୍ୟ ମଗେଇକି ଆପଣମାନେ ବ୍ୟବସାୟଟି କରିପାରିବେ। ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।